ମୁଁ ପ୍ରଥମେ ତ ଏହା କହିବି, ଅନୁଭବ ଯେଉଁ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ତା'ର ରାୟକୁ ଶୁଣିବା ପାଇଁ ସାରା ଓଡ଼ିଶାବାସୀ ଆଜିର ଦିନକୁ ଅପେକ୍ଷା କରିଥିଲେ। ତ ମୋ ମତରେ ଧର୍ମର ଜୟ ହୋଇଛି। ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ ଡିଭୋର୍ସ ପିଟିସନ୍, ସେଇଟା କୋର୍ଟ ଦୁଇ ପକ୍ଷଙ୍କର ମାମଲା ଶୁଣିଲା ପରେ ସେ ତାଙ୍କ ରାୟ ଦେଇଛନ୍ତି ଏବଂ ଏଇଟାକୁ ଖାରଜ କରିଛନ୍ତି, ଡିସମିସ୍ କରିଛନ୍ତି। ତ ଅନୁଭବ ଯେଉଁ ଗ୍ରାଉଣ୍ଡ ନେଇଥିଲେ, ମୁଁ ତ ସମ୍ପୂର୍ଣ୍ଣ ଜଜ୍ମେଣ୍ଟ ଦେଖିନାହିଁ, କିନ୍ତୁ ଡେରିରେ ବାହାରିଲା, ମୁଁ ଦେଖିଲା ପରେ କହିବି। ସେ ଯେଉଁ ଯେଉଁ ଗ୍ରାଉଣ୍ଡ ନେଇକିନାକୁ ଏଇଟାକୁ ଡିସମିସ୍ କରିବାକୁ ମାନେ ଡିସମିସ୍ କରିଛନ୍ତି କୋର୍ଟ, ତାଙ୍କ ଗ୍ରାଉଣ୍ଡ ଗୁଡ଼ା ଯେଉଁ ମେନସନ୍ କରିଥିଲେ ପିଟିସନ୍ରେ, ସେ ଗ୍ରାଉଣ୍ଡ ଗୁଡ଼ା ସବୁ ଫ୍ରିବୁଲସ୍ ଗ୍ରାଉଣ୍ଡ ବୋଲି କୋର୍ଟ ଅନୁଭବ କରିଛନ୍ତି, ସେଥିପାଇଁ ତାକୁ ରିଜେକ୍ଟ କରିଛନ୍ତି। ମୁଁ ପୁରା ଦେଖିଲେ ଜଜ୍ମେଣ୍ଟଟା, ମୁଁ କହିବି କେଉଁ ଗ୍ରାଉଣ୍ଡରେ ସେ ରିଜେକ୍ଟ କରିଛନ୍ତି ବୋଲି। ବର୍ଷାଙ୍କ ତରଫରୁ ଯେଉଁ ପିଟିସନ୍ଟା ଦାଖଲ କରାହେଇଥିଲା ରେଷ୍ଟ୍ରିକ୍ସନ୍ ଅଫ୍ କଞ୍ଜୁଗାଲ ରାଇଟ୍, ତାକୁ ବି ମଧ୍ୟ କୋର୍ଟ ରିଜେକ୍ଟ କରିଛନ୍ତି। ତା'ର ପଦକ୍ଷେପ ଆମେ ପଦକ୍ଷେପ ଆମେ ଆଗକୁ ନେବୁ, ତା ବିଷୟରେ ଆମେ ଡିସ୍କସନ୍ କରିନୁ। ଆଉ ତେଣୁ ଏଇ ଯେଉଁ କରିଥିଲେ ଦୁଇ ଜଣ ମିଳିମିଶି ରହିବା ପାଇଁ ତାଙ୍କର କୌଣସି ଅଭାବ ମାନେ ଇଏ ନାହିଁ, ଆପତ୍ତି ନାହିଁ, ତେଣୁକରି ସେ ଚାହୁଁଥିଲେ ମିଳିମିଶିକି ରହିବା ପାଇଁ, ସେଇଟାକୁ ବି କରିଛନ୍ତି। ସେଇଟା ମୁଁ ଜଜ୍ମେଣ୍ଟ ଦେଖିନାହିଁ କେଉଁ ଗ୍ରାଉଣ୍ଡରେ ସେଇଟାକୁ ସେ ଡିସମିସ୍ କରିଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ରାୟ ଆସିଛି, ସମସ୍ତେ ଏହାକୁ ସ୍ୱାଗତ ଯୋଗ୍ୟ ବୋଲି କହୁଛନ୍ତି। ବର୍ଷାଙ୍କୁ ନ୍ୟାୟ ମିଳିଛି ବୋଲି ମୋର ଧାରଣା।